नमस्कार दिन बड़ खबर से अर्गस प्राइम ओडिशा को स्वागत करुछु मु शक्ति बुलेटिन को आकू नवा किंतु प्रथम देखने वा कौन रही वर्तमान हेडलाइंस ममिता मेहर हत्या घटना रे बढ़ुचे कैप्टन का इस्तीफा दाबी राज्यव्यापी बीजेपी कांग्रेस रो उग्र आंदोलन सौम्यरंजन कहिले महिला को संरक्षण कथा कहुच देउनाहा सर्वनिम्न सुरक्षा कैप्टन को टार्गेट करी राज्य सरकार को काठ गड़ा को टाणिले संबित पात्र बीजेडीर आर्टिकल झड़ आम घर हालचाल रे बीजेडीर पेड़ी खोलिले विधायक सौम्यरंजन पट्टनायक प्रश्न रखी मंत्री विधायक और प्रशासनिक कल को काठगड़े छिड़ा कले कहे प्रदीप पाणिग्राही जनविरोधी अन्य माने सचोट बोली दे पारे तो प्रमाण संकटर देशर सर्वपुरातन जनजाति जीवन आंध्र दलाल नजर रे बंडाघाटी प्रलोभित करी आधार कार्ड रे वयस बढ़ाई नाबालिका चलाण अभियोग विपद संकुल अवस्था रे काम कला बेले अनेक रोगग्रस्त मृत्यु अभियोग देखिबा अर्गस रो एक्सक्लूसिव रिपोर्ट राज्य बयन शिल्परु विकास पीयूष गोयल को केंद्रमंत्री धर्मेंद्र प्रधान को चिठी पीएम मित्र योजन ओडिशा रे मेगा टेक्सटाइल पार्क प्रतिष्ठा पाई चिठी रे अनुरोध सृष्टि हेबो रोजगार साकार हेबो सीएम को स्वप्न शेष हला पंचायत निर्वाचन संरक्षण प्रक्रिया आरंभ हेबो भोटर तालिका संशोधन निर्वाचन कमिशन के निकट रे चूड़ांत तालिका देखाई कले दाखल कले जिलापाल आपत्ति अभियोग को गुरुत्व न मिले आईन आश्रय ने विरोधी चेतावनी बीजेडी पॉकेट रे कांग्रेस दलर नेता सलाह सुतरा राज्य में कांग्रेस हो गलानी अप्रासंगिक कांग्रेस आहुरी एकाधिक नेता जिबे बीजेडी प्रश्न पदा को आसुची कि बीजेडी कांग्रेस भितर भितरी संपर्क आशीष सावंतराय खोलीदे बीजेडी राजनीतिर पोल जिलापाल आईआईसी जाए दलर नेता दे सुरक्षा रिमोट धरी बीजेडी हेवीवेट नेता सेपटे पदारे पड़ा केन्द्रापड़ा बीजेडी कंदल पाटकुरा चली पुओ सरकार जय जगन्नाथ रसगोलाम चर्चा रे ओडिया झील स्थिति पद्मा उत्तर वायरल होउछि सारेगामा पा मंच रे कटक जीओ स्थिति जवाब रो भिडियो रसगोला पाई प्रसिद्ध पहाड़ थारे स्थिति पद्मा को बिठा दोकानी व्यवसायी संघ और स्थानीय लोकों पक्ष दिगला संवर्धना सोशल मीडिया रे भी मिलुछि सबासी ममिता मेहर हत्या घटना रे बढ़ुची कैप्टन का इस्तीफा दाबी राज्यव्यापी देखा मिली बीजेपी और कांग्रेस रो उग्र आंदोलन बीजेडी विधायक सौम्यरंजन पट्टनायक महिला को संरक्षण कथा कहुच किंतु देउना सर्वनिम्न सुरक्षा कैप्टन दिव्यशंकर मिश्र को टार्गेट करी राज्य सरकार को काठगड़ा को टाणी संबित पात्र ममिता मेहर हत्या घटन कैप्टन को इस्तीफा दाबी रे राज्य सरकार विरोध में आक्रोश केते बढ़ी ताहा एही दृश्य रु ही स्पष्ट बारी उठू ए दृश्य होछि नुआपड़ा जिला एसपी कार्यालय सम्मुख दौड़ी दौड़ी माड़ी आसुछंती बीजेपी युव मोर्चार कर्मी पुलिस से बैरिकेड कर अटकैवा को चेष्टा करने समय पुलिस और कर्मी मध्य धस्ताधस्ती युव मोर्चार से ही गोटे जी इस्तीफा दिंतु कैप्टन आईन व्यवस्था विपर्यस्त होकरे जी रक्षा करवार कथा से आज भक्ष्य साजिशन तदंत तो आज गोटे गला बाटे के खसई दि जाए लगे ये गोटे षड़ चली दृश्य हूँ पूरी बीजेपी महिला मोर्चा श्रीमंदिर सिंहद्वार ठू मुंडे कलाकना पिंधि एक विशाल शोभा गुंडीचा घर अभिमुखे जाते दिव्यशंकर मिश्र बहिष्कार और इस्तफा दाबी करते राज्य सरकार गृहराष्ट्रमंत्री को ममिता हत्या भली संवेदनशील घटन घंट घोड़ा बेले पुलिस बीजेडी हाथ बारिश साजिता अभोग
ଅନ୍ୟପଟେ ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ କହିଛନ୍ତି, ମମିତା ହତ୍ୟା ଘଟଣା ରାଜ୍ୟ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମେ ମହିଳାଙ୍କ ପାଇଁ 50% ସଂରକ୍ଷଣ କଥା କହୁଛେ, କିନ୍ତୁ ମହିଳାମାନଙ୍କୁ ସର୍ବନିମ୍ନ ସୁରକ୍ଷା ଯୋଗାଇ ଦେଇପାରୁନା। କ'ଣ ପାଇଁ କି ଦିବ୍ୟଶଙ୍କର ମିଶ୍ର ଗୋଟେ 22 ବର୍ଷର ଯୁବତୀକୁ ହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା, ତା ତଣ୍ଟି ଚିପି ତାକୁ ପୋଡ଼ି ତାକୁ ପୋତି, ଆଉ କ'ଣ ବାକି ରହିଲା? କ'ଣ ପାଇଁ କି 8 ବର୍ଷର ଶିଶୁ ପରୀର ଆଖି ଆଉ କିଡ଼ନୀ ଖୋଲି ନେଇଗଲେ ଅରୁଣ ସାହୁଙ୍କର ଲୋକମାନେ? କ'ଣ ପାଇଁ କି ଗାୟତ୍ରୀ ଯୋଉ ମାର୍ଶାଲ ଥିଲା ବିଧାନସଭାରେ ତା ସହିତ ଅସଦାଚରଣ କଲେ ପୁରୀର ସେତେବେଳର ବିଧାୟକ ମହେଶ୍ୱର ମହାନ୍ତି ବିଧାନସଭା ଭିତରେ? କ'ଣ ପାଇଁ କି ଲେଡି ଡକ୍ଟର ମାଧବୀ ଲତାକୁ ମାରିଦେଲେ ସଞ୍ଜୟ ଦାସ ବର୍ମା? ଏ ସବୁ କଥାର ଉତ୍ତର ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ। ମମିତାଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା ତାହା ଓଡ଼ିଶା ପାଇଁ ଆଦୌ ସମ୍ମାନଜନକ ହେଇନାହିଁ, ଲଜ୍ଜାଜନକ କାର୍ଯ୍ୟକ୍ରମ, ଯିଏ ବି କରିଥାଉ ନା କାହିଁକି। ସେଥିରେ ଦଳୀୟ କଥା ପୂରିବା ଉଚିତ ନୁହେଁ। ଓଡ଼ିଶା ଆମେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଛିଡ଼ା ହେଇ ଯଦି ଏଭଳି କଥା ଆମେ ମହିଳାମାନଙ୍କର ସଶକ୍ତିକରଣ କଥା କହୁଛେ, ମହିଳାମାନେ ଆଗୁସାର ହେବା କଥା କହୁଛେ, ତାଙ୍କୁ 50% ରିଜର୍ଭେସନ୍ ଦେବା କଥା କହୁଛେ, କିନ୍ତୁ ତାକୁ ସର୍ବନିମ୍ନ ସୁରକ୍ଷା ଯଦି ଦେଇ ନପାରିବା ତାହେଲେ ଆମ ପାଇଁ ଏହା ସମ୍ମାନଜନକ ହେବ ନାହିଁ। ମମିତା ମେହର ହତ୍ୟା ମାମଲାର CBI ତଦନ୍ତ ଏବଂ କ୍ୟାପ୍ଟେନ୍ଙ୍କୁ ବହିଷ୍କାର ଦାବିରେ ଆଜି BJP ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ କରାଯାଇଛି। ରାଜ୍ୟ ସରକାର ଦାବି ନ ମାନିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତେଇ ଦେଇଛି BJP। और हमको इस सरकार के ऊपर जरा भी भरोसा नहीं है, और नवीन पटनायक जी इसकी जांच नहीं करा सकते, इसलिए हम एक CBI की जांच की मांग करते हैं। ए दृश्य होचे कटक स्थित DGP को कार्यालय रो ऑफिस घेरिला राज्य युवा कांग्रेस मंत्री कैप्टन दिव्यशंकर मिश्र को गिरफ पाई पुलिस DGP को 72 घंटार मोहलत देछि युवा कांग्रेस। गिरफ न करागले आसंता 72 घंटा पर नवीन निवास घेरिबा को चेतावनी देछि राज्य युवा कांग्रेस। 2 घंटा भितर ପୋଲିସ ମହାନିର୍ଦ୍ଦେଶକ ଯଦି ମନ୍ତ୍ରୀଙ୍କୁ ଗିରଫ ନ କରନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, 72 ଘଣ୍ଟା ପରେ ତାଙ୍କ ମୁଣ୍ଡ ବିନ୍ଧିବ। ଇଏ ହଜାର ହଜାର ଯୁବ କଂଗ୍ରେସ ଆଜି ଖାଲି ଆସିଛନ୍ତି ଜଣେଇବା ପାଇଁ, ନବୀନ ନିବାସ ଆଡ଼କୁ ମୁହାଇବେ। ମମିତା ହତ୍ୟା ମାମଲାରେ ପୁଣି ତାଙ୍କ ବାପା ଆଣିଲେ ସାଂଘାତିକ ଅଭିଯୋଗ। ଘଟଣାରେ ଖାଲି ଗୋବିନ୍ଦ ନୁହେଁ, ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ଗୋବିନ୍ଦ ସାହୁ ଆଗରୁ ପୋଲିସ ସହ କଥା ହୋଇ ସେଟିଂ କରିଥିଲା ବୋଲି କହିଛନ୍ତି ମମିତାଙ୍କ ବାପା। ଜଣଙ୍କର କାମ ତ ନୁହଁ, ଏପଟେ ମମିତା ମେହରଙ୍କ ପରିବାରକୁ ଭେଟିଛନ୍ତି BJP ର ପ୍ରତିନିଧି ଦଳ। BJP ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ଘଟଣା ସମ୍ପର୍କରେ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରେ ମହାଲିଂ କଲେଜ ଓ ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଇଏ ତ ସରକାରଙ୍କ ଦ୍ୱାରା ଗୋବିନ୍ଦ ସାହୁର ସୃଷ୍ଟି। ଏଠି ଯେଉଁ କମ୍ପାଉଣ୍ଡ ଭିତରେ ଯେଉଁଠି କାମ ହେଉଛି, ସେ କାମ କ'ଣ, କେଉଁ ବିଭାଗ କରୁଛି, ସେଠି ସେ ବିଭାଗର ଦାୟିତ୍ୱ ଥିଲା ନା ନାହିଁ, ସେଠି କେମିତି ତା ଭିତରକୁ ଗଲା ଏକ୍ସାଭେଟର, ତା ଭିତରେ ଗାତ ଖୋଳିଲା କିଏ, ଇଏ ଗୋଟିଏ ପ୍ରଶ୍ନ ସରକାରୀ କଥା। ଅନ୍ୟପଟେ BJP ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରି କାଠଗଡ଼ାକୁ ଟାଣିଛନ୍ତି ରାଜ୍ୟ ସରକାରକୁ। BJP ଅଧ୍ୟକ୍ଷ JP ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ BJP ଟିମ୍ ଓଡ଼ିଶା ଆସି ଏହି ଘଟଣାର ଅନୁଧ୍ୟାନ କରି ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ। ଏ ପୁରା ବିଷୟର ଗମ୍ଭୀରତା ଓ ଗଭୀରତା ଜାଣିବା ପାଇଁ ଆଦରଣୀୟ ନଡ୍ଡାଜୀ, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ମାନ୍ୟ ନଡ୍ଡାଜୀ ଗୋଟିଏ 3ଟି ମେମ୍ବରର ଟିମ୍ ଗଠିତ କରିଛନ୍ତି। ଆମର 3 ଜଣ ଭଉଣୀ ଓଡ଼ିଶାକୁ ଯାଇ ଏ ପୁରା ବିଷୟର ଗମ୍ଭୀରତାର ଅଧ୍ୟୟନ କରି ଆଦରଣୀୟ ନଡ୍ଡାଜୀଙ୍କୁ ରିପୋର୍ଟ ସବମିଟ୍ କରିବେ। ମମିତା ହତ୍ୟା ମାମଲାରେ ଦିନ ଯେତିକି ଗଡ଼ୁଛି, ଦାବି ସେତିକି ତୀବ୍ର ହେଉଛି। ଏବେ ନୁହେଁ ତ କେବେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବାରମ୍ବାର ମିଳୁଥିବା ସହଜ ସଫଳତା ଆଜି ଅହଙ୍କାରର ରୂପ ନେଇଛି। ନବୀନ ବାବୁଙ୍କ ବିକଳ୍ପ ଅଭାବ ତାଙ୍କୁ ସହଜ ଭାବରେ ସଫଳତା ଦେଇଛି। ଆଉ BJDରେ ଦୁର୍ନୀତି କରି ଏବେ ବିଧାୟକ ସାଜିଛନ୍ତି ଦୁର୍ନୀତିର ଟିଙ୍କ, ଏପରି କଥା ସମ୍ପାଦକୀୟ ମାଧ୍ୟମରେ ଲେଖି BJD ରାଜନୀତିରେ ବୋମା ପକାଇଛନ୍ତି BJDର ବରିଷ୍ଠ ନେତା ତଥା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଆଉ ଖୋଲି ଦେଇଛନ୍ତି BJDରେ ଚାଲିଥିବା ଇଣ୍ଟରନାଲ ଲଢ଼େଇର ପୋଲ। ସୌମ୍ୟଙ୍କ ଆର୍ଟିକିଲ ଲେଖାକୁ ନେଇ ଏବେ ଉପର ମହଲା ଆଉ ପାୱାର କରିଡରରେ ସୃଷ୍ଟି ହୋଇଛି ବିସ୍ଫୋରକ ପରିସ୍ଥିତି।
ବିଜେଡିରେ ଆର୍ଟିକିଲ ଛଡ଼ ଆର୍ଟିକିଲ ମାଧ୍ୟମରେ ବିଜୁ ଜନତା ଦଳର ଗୋହି ଖୋଲିଲେ ଦଳର ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ସମ୍ପାଦକୀୟ ଲେଖା ମାଧ୍ୟମରେ ଦଳରେ ଥିବା ସମ୍ପତ୍ତି ସୋସା ତଥା ଆୟ ବହିର୍ଭୂତ ନେତାଙ୍କ ଗୁମର ଖୋଲିଦେଲେ ସୌମ୍ୟ ଆଉ ମୁଖିଆଙ୍କୁ ପ୍ରଶଂସା ଆଳରେ ମାରିଦେଲେ ତେର ଛବାଣ ଆଉ ଖୋଲିଦେଲେ ବିଜେଡି ରାଜନୀତିର ଫୋନ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ବିଜେଡିର ବିଧାୟକମାନେ କିପରି ଟିଙ୍କ ପାଲଟିଛନ୍ତି ତାର ପୋଲ୍ ଖୋଲି ଏବେ ଚର୍ଚ୍ଚାକୁ ଆସିଛନ୍ତି ସୌମ୍ୟ ନିଜ ଦଳର ମୁଖିଆଙ୍କୁ ପ୍ରଶଂସା ବାହାନାରେ ତାଙ୍କ ଆଗରେ ରଖିଛନ୍ତି ଅନେକ ପ୍ରଶ୍ନ ଆଉ ଏ ପ୍ରଶ୍ନ ଏବେ ବିଜେଡିର ଏକାଧିକ ବିଧାୟକଙ୍କ ପାଇଁ ବଡ଼ କିନ୍ତୁ ସୃଷ୍ଟି କରିଛି ଦୈନିକ ସମ୍ବାଦପତ୍ର ସମ୍ବାଦର ଆମ ଘରର ହାଲଚାଲ ମାଧ୍ୟମରେ ନବୀନ ବାବୁଙ୍କ ପାଇଁ ଈଶ୍ୱରଙ୍କଠାରେ ଶୀର୍ଷକ ଲେଖାରେ ବିଜେଡିର ନେତାମାନେ କେମିତି ଦୁର୍ନୀତି ପୋଖରୀରେ ପହରା ମାରୁଛନ୍ତି ତାର ସତ୍ୟତା ଉପସ୍ଥାପନ କରିଛନ୍ତି ସୌମ୍ୟ ଆଉ ସୌମ୍ୟଙ୍କ ଏହି ଲେଖାକୁ ନେଇ ଏବେ ଉପର ମହଲାଠାରୁ ଆରମ୍ଭ କରି ପାୱାର କରିଡରରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି ବିଜେଡିର ବିଧାୟକମାନଙ୍କୁ ଟାର୍ଗେଟ କରି ସୌମ୍ୟ ଉଠାଇଛନ୍ତି ଏକାଧିକ ପ୍ରଶ୍ନ ପ୍ରଶ୍ନ ନମ୍ବର ଏକ ନିର୍ବାଚିତ ବିଧାୟକମାନଙ୍କ ପକ୍ଷରୁ କେତେ ଜଣ ବିଧାୟକ ଛାତିରେ ହାତ ରଖି କହିପାରିବେ ଯେ ସେ ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ ନାହାନ୍ତି ପ୍ରଶ୍ନ ନମ୍ବର ଦୁଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ଶାସନର ମର୍ଯ୍ୟାଦା ବଢ଼ୁଛି ନା ଛିଣ୍ଡୁଛି ପ୍ରଶ୍ନ ନମ୍ବର ତିନି ଭୟ କମ୍ ଶ୍ରଦ୍ଧା ବେଶୀ ସୁଶାସନ ମୂଳମନ୍ତ୍ର ହୋଇଥିବା ବେଳେ ଏଠି ଓଲଟା ପରି ମନେ ହେଉଛି ପ୍ରଶ୍ନ ନମ୍ବର ଚାରି ବିଧାୟକମାନଙ୍କ ପରି ସରପଞ୍ଚମାନେ ମଧ୍ୟ ଅର୍ଥ ଯୋଗାଡ଼ କରିବାରେ ବ୍ୟସ୍ତ ନିର୍ବାଚନ ପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକତା ପଡ଼ୁଥିବା ବେଳେ ଏତେ ଅର୍ଥ ଆସିବ କେଉଁଠୁ ବିଜେଡିର ଏହି ହେଭିୱେଟ୍ ନେତା କେବଳ ଯେ ସୁଶାସନକୁ ନେଇ ପ୍ରଶ୍ନ ଉଠାଇ ନାହାନ୍ତି ବରଂ ଦଳର ବରିଷ୍ଠ ନେତାଙ୍କୁ ଅଣଦେଖା କରାଯିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ନେତାଙ୍କୁ କେମିତି ବିଜେଡିରେ ସାଇଡ୍ ମରାଯାଉଛି ସେ ନେଇ ଏକାଧିକ ଅଭିଯୋଗ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ସୌମ୍ୟ ପଟ୍ଟନାୟକ ଅଭିଯୋଗ ନମ୍ବର ଏକ ଦୁର୍ନୀତିଠାରୁ ଦୂରେଇ ରହିବାକୁ ଚାହୁଁଥିବା ନେତାଙ୍କୁ ପାଗଳ ଓ ଅଯୋଗ୍ୟ ବୋଲି କହିବାକୁ ସଙ୍କୋଚ କରୁନାହାନ୍ତି ଅଭିଯୋଗ ନମ୍ବର ଦୁଇ ନବୀନ ବାବୁଙ୍କ ଦ୍ୱାରା କରାଯାଇଥିବା ଯୁଗାନ୍ତକାରୀ ଯୋଜନାଗୁଡ଼ିକ କେତେ ସଫଳ ତାହା ପରବର୍ତ୍ତୀ ସମୟ କହିବ ଅଭିଯୋଗ ନମ୍ବର ତିନି ନବୀନ ପଟ୍ଟନାୟକଙ୍କୁ ଭିନ୍ନ ଭଳି ଦେଖିବା ଅଭ୍ୟାସ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି ଅଭିଯୋଗ ନମ୍ବର ଚାରି ଏକଦା ନବୀନ ବାବୁଙ୍କ ପ୍ରତିନିଧି ଓ ଡାହାଣ ହାତ କୁହାଯାଉଥିବା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଆସିଛି ସେ ଯେଉଁ କଥା କହିଛନ୍ତି ତାହା ହିଁ ବାସ୍ତବତା ତାହା ହିଁ ସେଥିରେ ବହୁ ସତ୍ୟତା ଅଛି ଏବଂ ମୁଁ ଧନ୍ୟବାଦ ଦେବି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଯେ ଅନ୍ତତଃ ଶାସକ ଦଳର ସଦସ୍ୟ ଥାଇକି ବି ସେ ଯେଉଁ କଥା କହିଛନ୍ତି ନିଶ୍ଚିତ ଭାବରେ ସରକାର ଏ କଥାକୁ ସିରିୟସ୍ଲି ନେବାର ଆବଶ୍ୟକତା ଅଛି ଆଜି ତାରିଖରେ ପୋଲିସ ପ୍ରଶାସନ ସାମଗ୍ରିକ ଭାବରେ ପୁରା ଓଡ଼ିଶାରେ କେବଳ ରାଜନୈତିକ ଚାପଗ୍ରସ୍ତ ହୋଇକି ଆଜି ପୋଲିସ ପ୍ରଶାସନ ଏକ ଭୟଙ୍କର ଅବସ୍ଥାରେ ଅଛି ସାଧାରଣ ଲୋକଟିଏ ପୋଲିସ ଷ୍ଟେସନକୁ ଗଲେ ତା'ର ନ୍ୟାୟ ପାଉନାହିଁ ସାଧାରଣ ଭାବରେ କୌଣସି ବି କେସ୍ କେଉଁଠି ବି ହେଲେ କେଉଁଠି କେସ୍ଟିଏ ଦରଜ କରିବାକୁ ବି ପୋଲିସ ସେଥିରେ ନିଜର ଅକ୍ଷମତା ପ୍ରକାଶ କରୁଛି ସେଠି ସବୁ ଜାଗାରେ ଚାପଗ୍ରସ୍ତ ହୋଇକି ଶାସକ ଦଳର ଲୋକମାନଙ୍କର ଯେଉଁ ଭୟଙ୍କର ଅତ୍ୟାଚାର ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ତିଆରି କରୁଛନ୍ତି ତାକୁ ଘଣ୍ଟ ଘୋଡ଼େଇବାକୁ ପୋଲିସ ଚେଷ୍ଟା କରୁଛି ସୌମ୍ୟବାବୁ ବେଳେବେଳେ ଭଲ କଥା ଦେଖନ୍ତୁ ସେଇଟା ବି ଠିକ୍ ଏ ରାଜ୍ୟ ପୋଲିସ ସେଭଳିଆ କିଛି ପ୍ରଶଂସନୀୟ କାମ କରିନି କେବଳ ନେତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ ସେ ହାତକୁ ନେଇଛି ସେ ଯାହା ଲେଖିଛନ୍ତି କରା ପୋଲିସ ଯଦି ପ୍ରକୃତ ବୋଲ୍ଡ ଷ୍ଟେପ୍ ନିଅନ୍ତା ଏଇଭଳିଆ ମର୍ଡ଼ର ହେଇକିରି ଲୋକ ଆରେଷ୍ଟ ହୁଅନ୍ତେନି ନେତାମାନେ ଆରେଷ୍ଟ ହୁଅନ୍ତେନି ନେତାମାନେ ଫୁଲମାଳ ପକାଇ ବୁଲୁଛନ୍ତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଶାସନ ବ୍ୟବସ୍ଥା ଦଶ ବର୍ଷ ନୁହଁ କୋଡ଼ିଏ ବର୍ଷ ଭିତରେ ବଦଳିଛି ଯାହା କୋଡ଼ିଏ ବର୍ଷ ତଳେ ଥିଲା ଓଡ଼ିଶାର ଚିତ୍ର ସେ ଚିତ୍ରର ଆମୂଳଚୂଳ ପରିବର୍ତ୍ତନ ହେଇଛି ଏବଂ ବିକାଶ ହେଉଛି ଆମର ପ୍ରଥମ ମୁଦ୍ଦା ଯେଉଁମାନେ ଲୋକ କହୁଛନ୍ତି ଲୋକମାନେ ଗାଁ ଗହଳିରେ କହୁଛନ୍ତି ଆମେ ଭାଷଣରେ କେବଳ କହୁନୁ ଲୋକମାନେ କହୁଛନ୍ତି ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଅପେକ୍ଷାକୃତ ଭାବରେ ପୂର୍ବ ଶାସନ ଏବଂ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ ଯେଉଁଗୁଡ଼ାକ ଲୋକମାନେ ଆଖି ଆଗରେ ଦେଖୁଛନ୍ତି ହୃଦୟଙ୍ଗମ କରିଛନ୍ତି ଯେଉଁଥିପାଇଁ ସେମାନେ ନବୀନ ବାବୁଙ୍କ ପଛରେ ଛିଡ଼ା ହୋଇଛନ୍ତି ବିଜେଡି ରାଜନୀତିରେ କମ୍ପନ ସୌମ୍ୟଙ୍କ ତେରଛା ବାଣରେ ଘାଇଲା ବିଜେଡି ମୁଖିଆ ଦଳର ଏକାଧିକ ନେତାଙ୍କ ଭାବମୂର୍ତ୍ତିକୁ ନେଇ ସୌମ୍ୟ ଉଠାଇଲେ ପ୍ରଶ୍ନ ଆଉ ଦୁର୍ନୀତି ପୋଖରୀରେ ବିଭିନ୍ନ ଭଙ୍ଗୀରେ ପହରା ମାରୁଥିବା ବିଧାୟକମାନଙ୍କର ପୋଲ୍ ଖୋଲିଦେଲେ ସୌମ୍ୟ ଆଉ ସରକାରଙ୍କ ଯୋଜନାର କ୍ରିୟାନ୍ୱୟନକୁ ନେଇ ଉଠାଇଲେ ପ୍ରଶ୍ନ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଚାଲିଥିବା ବଡ଼ ଗୁମରକୁ ଆର୍ଟିକିଲ ମାଧ୍ୟମରେ ଜନମାନସରେ ରଖିଲେ ସୌମ୍ୟ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ସଂଖ୍ୟା ନ ବଢ଼ାଇ
केवल कोठा बाड़ी चक चक करदे ओडिया युवक मान देखा जा स्वप्न पूरण हो पार ना से स्वास्थ्य भित्तिमि सुदृढ़ नक स्मार्ट स्वास्थ्य कार्ड बंटन करदे ओडिया मानी देखा जा स्वप्न साकार होना आर्टिकल मध्यम प्रकाश कर सौम्य गोटे पटे दलर मुखिया जिला जिला बुली स्मार्ट स्वास्थ्य कार्ड बांटुवा बेले सौम्यों एपरी आलेख्य एवं शासक दलपाई अड़ुआ स्थिति सृष्टि कर मुखिया 20 वर्ष शासन प्रथम 10 वर्ष को सौम्य तारीफ करवा बेले परवर्त 10 वर्ष योजना केवल भोट बढ़ावाई उद्दिष्ट जनापड़ा सौम्य कहते निर्वाचन समय स्वच्छता कथा कह लंकारे हरिशब्द बोली सौम्य कही खोली मुखिया नेता फोन ब्यूरो रिपोर्ट अर्गस न्यूज खबर को असुरक्षित बंडा संकटर देशर सर्वपुरातन जनजाति बंडा बंडा घाटी चलाण होती नाबालिका बेआईन भाव आधार कार्ड रे बयस बढ़ाई आंध्र को चलाण करबालिका आठार विपद संकुल अवस्था काम कला बेले अनेकर मृत्यु होता अभोग हो देखा बंडा घाटी अर्गस्र एक्सक्लूसिव रिपोर्ट 11 वर्ष 12 वर्ष पिलाने जाउछे झियो मते 10 12 वर्ष रहने जाउछे आगे से मते काम करबार नियम नै आगे बार देसी वक्त नै बंडरा हाल रे बहुत जण जाय छथि आ मुदली फडा रे भी जाय छथि केते जण आधार कार्ड रे बयस मते बडै किना से मन डाकि न छेंगे कंट्रेक्ट मन बड बड कंट्रेक्ट मने सुतरे किना संकट रे बंडा जनजाति को जीवन आंध्र दलाल को नजर रे बंडा घाटी असुरक्षित बंडा घाटी नाबालिका आधार कार्ड रे बयस बढ़ाई नाबालिका चालाण आंध्र रे काम करिवो भल पैसा मिलिवो एमिति प्रलोभित करी मालकानगिरि जिला बंडा घाटी गरीब नाबालिका को आंध्र चालाण करुछंती दलाल एथिपई आपणउछंती बेआईन तरीका आधार कार्ड रे बयस बढ़ुची तापरे चालाण होउछंती बंडा नाबालिका बंडा घाटी रे अधरु पाठ छाड़ुथबा युवती को प्रलोभित करी पुलिस साखरे धूली देई अनकाटेली बाटे नाबालिका को चालाण करिथांती दलाल बंडा घाटी रो नाबालिका को उपरे एबे बाहर राज्य दलाल मानक नजर विभिन्न प्रकार प्रलोभन रो शिकार होई पड़ोसी आंध्र प्रदेश को चालाण होउछंती एही बंडा जनजाति स्वल्प वर्षीय नाबालिका माने दलाल को टार्गेट से सबुबले रही आसी असहाय युवती आंध्र में पहुंचा पर किसी युवती को चिंगुड़ी फैक्ट्री तो आउ केतेक विपद संकुल अवस्था विभिन्न कंपानी में काम करने को पड़ता है अनेक को अनैतिक कार्य लिप्त कराई दलाल अनेक विपद संकुल अवस्था काम करने घर को फेरी रोगाक्रांत हो प्राण हरा तो आम गाँव बहुत झील मैंने आंध्र बाहर जाके काम कर किसी गाँव काम धंदा भी सरकार जिनसे दौना आंध्र रही बहुत जन के झील मैंने रही कम कर बहुत खराब व्यवहार भी कर आधार कार्ड भी बढ़े कि नहीं सी भी से पैसा लोभरी ना जे बड़ बड़ नानी मन जाए कि ना तो जी आ पैसा बेसी बेसी आणुंत सर से कौच कि से मैंने भी पैसा आणुच आम भी जाइए बोलिक ना देखना से मैंने भी जाइंस खाम जो खाम आम गाँव में जब मिलने आम जब आम गाँव रो मैंने ये खाम करता बाहर जाम अवस्था रोचे पारे दी तीन टापर मरते हुए झील मैंने शुणुलु आम आम गाँव रो मान भी अलग कंपानी रोचे कल कर जानूलु यहाँ शुणापर से डरिकी पल आस आवनी गाँव में रही देशर सर्वपुरतन जनजाति बंडा दुईट पंचायत रोचान पखापाखि 2000 लोके बंडा जनजाति विकास खैरपुट ब्लक मुदुलीपड़ बंडा उन्नयन संस्था माध्यम कोटि कोटि टंका खर्च किंतु बंडा जनजाति पिछा छाड़ुनी दादन दुख गरीबर सुजोग नहीं दलाल माने रोजगार रो प्रलोभन देखाई प्रतिदिन आंध्र को बेआईन भाव नाबालिका को पठाऊ आधार कार्ड बयस मतलब बढ़ाईकना से मन डाकि नौ कंट्रेक्ट मन बड़ बड़ कंट्रेक्ट मैंने सुतरे किना जी से असुविधा बोलिका डाकिनब
ବୟସ ପଢ଼ାଇବା ଛୋଟ ଛୋଟ 11 ବର୍ଷ 12 ବର୍ଷ ପିଲାମାନେ ଯାଉଛି, ଝିଅ ମଧ୍ୟ 10-12 ବର୍ଷର ଯାଉଛି ଆଜ୍ଞା। ସେମାନେ ତ କାମ କରିବାର ନିୟମ ନାହିଁ ଆଜ୍ଞା, ବାହାର ଦେଶ ଯିବା କଥା ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଠି ITD ଅଛି, ଆପଣଙ୍କର ମୁଣ୍ଡା ଡେଭଲପମେଣ୍ଟ ବା DDI ଡେଭଲପମେଣ୍ଟ ଏଜେନ୍ସି ଅଛି, ବ୍ଲକର ଅଛି, ସେମାନଙ୍କର ଜୀବନ ଜୀବିକାର କେମିତି ଉନ୍ନତି ହେବ ସବୁ ପ୍ରକାର ସରକାର ବ୍ୟବସ୍ଥା ଥିଲା ବେଳେ ଆଜି କାହିଁକି ବଣ୍ଡା ଘାଟିରେ ଅବସ୍ଥା ଯଥା ପୂର୍ବ ତଥା ପର ସେହି ଅବସ୍ଥାରେ ଅଛନ୍ତି। ଥରେ ଯଦି ପ୍ରଶାସନର ଯଦି ଏଇଟା ବଡ଼ ଇନକ୍ୱାରୀ ହେବ ସବୁ ଜଣାପଡ଼ିବ। ସବୁଠୁ ବଡ଼ ପ୍ରଶ୍ନ, ବଣ୍ଡାଙ୍କ ବିକାଶ ପାଇଁ ହେଉଥିବା ଯୋଜନାର ଖର୍ଚ୍ଚ ହେଉଛି କେଉଁଠି, କୁଆଡ଼େ ଯାଉଛି କୋଟି କୋଟି ଟଙ୍କା? ଯୋଜନା ଯଦି କାର୍ଯ୍ୟକାରୀ ହେଉଛି ତାହେଲେ କାହିଁକି ଦଲାଲଙ୍କ ଫାଶରେ ପଡ଼ୁଛନ୍ତି ବଣ୍ଡା ନାବାଳିକା, କାହିଁକି ଆନ୍ଧ୍ର ଚାଲାଣ ହେଉଛନ୍ତି? ବର୍ତ୍ତମାନ ସୁଦ୍ଧା କେତେ ବଣ୍ଡା ନାବାଳିକା ଆନ୍ଧ୍ର ଚାଲାଣ ହୋଇଛନ୍ତି? ଆନ୍ଧ୍ରରେ ଏବେ କିଭଳି ସ୍ଥିତିରେ ଅଛନ୍ତି ସେମାନେ? ଜିଲ୍ଲା ପ୍ରଶାସନ ପାଖରେ ଏହାର ଜବାବ ଅଛି। ତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଭିନ୍ନ ଚିଙ୍ଗୁଡ଼ି କମ୍ପାନୀମାନଙ୍କରେ ନିୟୋଜିତ ଅଛନ୍ତି ବଣ୍ଡା ଘାଟିର ଶତାଧିକ ନାବାଳିକା। କେବଳ କମ୍ପାନୀ କାର୍ଯ୍ୟ ନୁହେଁ, ବରଂ ବିଭିନ୍ନ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ ଆସିଛି ଏବେ ବଣ୍ଡା ଘାଟିରୁ। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେବେ ନାବାଳିକା ଚାଲାଣ ଉପରେ ରୋକ ଲଗାଉଛି ଏବଂ ଏବେ ବି ବାହାର ରାଜ୍ୟରେ ଫସି ରହିଥିବା ନାବାଳିକାମାନଙ୍କୁ କେବେ ଉଦ୍ଧାର କରୁଛି ତାହା ସମୟ ହିଁ କହିବ। ମାଲକାନଗିରି ବଣ୍ଡାଘାଟିରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲେରୀଙ୍କ ସହ ଜଗନ୍ନାଥ ଦଳି ଏବଂ ବିକ୍ରମ କେଶରୀ ସ୍ୱାଇଁ ଅର୍ଗସ୍ ନ୍ୟୁଜ୍। ପ୍ରାଇମ ଓଡ଼ିଶାର ଆଗକୁ ବି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଯାଇଛି ଗୋଟେ ଛୋଟ ବିରତିର। ରାଜ୍ୟରେ ବୟନ ଶିଳ୍ପକୁ ନେଇ ପୀୟୂଷ ଗୋୟଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାରେ ଥିବା ଅପାର ସମ୍ଭାବନା ସହ ଏହାଦ୍ୱାରା ହେଉଥିବା ଲାଭ କଥା କହିଲେ କେନ୍ଦ୍ରମନ୍ତ୍ରୀ। ପିଏମ୍ ମିତ୍ର ଯୋଜନାରେ ଓଡ଼ିଶାରେ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ ଚିଠିରେ ଅନୁରୋଧ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାକୁ କିଭଳି ଫାଇଦା ମିଳିବ ସେ କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୟନ ଶିଳ୍ପର ବିକାଶ ପାଇଁ ଚିନ୍ତା ପୀୟୂଷ ଗୋୟଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପିଏମ୍ ମିତ୍ର ଯୋଜନାରେ ଓଡ଼ିଶାରେ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରସ୍ତାବିତ ପାର୍କ ପ୍ରତିଷ୍ଠା ହେଲେ ବୟନ ଶିଳ୍ପ ସହ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ, ଲକ୍ଷ ଲକ୍ଷ ରୋଜଗାର ସୃଷ୍ଟି ହେବା ସହ ସାକାର ହୋଇପାରିବ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନର କଳ୍ପନା। ନିକଟରେ ଭାରତ ସରକାର ଦେଶରେ ପିଏମ୍ ମିତ୍ର ଯୋଜନାରେ 7ଟି ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ଚିଠିରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଓଡ଼ିଶାରେ ବୟନ ଶିଳ୍ପର ବିକାଶ ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ବୟନ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଅନେକ ସୁଯୋଗ ରହିଛି। ଧାମରା ବନ୍ଦର ନିକଟ ଏବଂ ଭୁବନେଶ୍ୱରର ମଳିପଡ଼ାଠାରେ 2ଟି ଟେକ୍ସଟାଇଲ୍ ଏବଂ କପଡ଼ା ପାର୍କର ନିର୍ମାଣ ପାଇଁ କାମ ଜାରି ରହିଛି। ଭଦ୍ରକରେ ବିକଶିତ କରାଯାଉଛି ଟେକ୍ନିକାଲ ଟେକ୍ସଟାଇଲ୍ ପାର୍କ। ବୟନ ଶିଳ୍ପ କ୍ଷେତ୍ରରେ ଅପାର ସମ୍ଭାବନା ଥିବା ଓଡ଼ିଶାରେ ପିଏମ୍ ମିତ୍ର ଯୋଜନାରେ ଏକ ଗ୍ରୀନ୍ଫିଲ୍ଡ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରିବାକୁ ବିଚାର କରିବାକୁ କେନ୍ଦ୍ର ବୟନ ଶିଳ୍ପ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। PPP ମୋଡ୍‌ରେ ଭାରତୀୟ କମ୍ପାନୀମାନଙ୍କୁ ବୟନ ଏବଂ କପଡ଼ା ଶିଳ୍ପ କ୍ଷେତ୍ରରେ ବିଶ୍ୱ ଚାମ୍ପିୟନ୍ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏକ ସ୍ପେଶାଲ୍ ପ୍ରପୋଜ୍ ଭେହିକିଲ୍ ବିକଶିତ କରାଯାଉଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ବୟନ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଦୀର୍ଘ ଏବଂ ସମୃଦ୍ଧ ଇତିହାସ ରହିଛି। ଓଡ଼ିଶାର ହସ୍ତତନ୍ତ ଉଚ୍ଚକୋଟୀର ଡିଜାଇନ୍ ଏବଂ ଗୁଣବତ୍ତା ପାଇଁ ବିଶ୍ୱବିଖ୍ୟାତ। ସମ୍ବଲପୁରୀ, ବମ୍କେଇ ଏବଂ ବ୍ରହ୍ମପୁରୀ ଭଳି ଅନେକ ଡିଜାଇନ୍ ଏଠାରେ ରହିଥିବା ବେଳେ ଇକତ୍ ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ନିଜର ସମୃଦ୍ଧ ଇତିହାସ ଏବଂ ଆଚାଳିକା ସମ୍ପନ୍ନତା ଯୋଗୁଁ ଓଡ଼ିଶା ବୟନ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଅନେକ ସୁଯୋଗ ରହିଛି। ନିକଟ ଅତୀତରେ ଓଡ଼ିଶା ସିପେଟ୍, IIT, IIM, NIT, IIT, ଏମ୍ସ, ନାଇଜର ଦକ୍ଷତା ବିକାଶ କେନ୍ଦ୍ର, ଇଣ୍ଡିଆନ୍ ଅଏଲ୍, ICT, ଓଡ଼ିଶା କ୍ୟାମ୍ପସ୍ ଭଳି ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା, ଗବେଷଣା ଏବଂ ଦକ୍ଷତା ବିକାଶ କେନ୍ଦ୍ର ଦ୍ୱାରା ଓଡ଼ିଶା ଜ୍ଞାନ ଏବଂ ଦକ୍ଷତାର ପେଣ୍ଠସ୍ଥଳୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା ଶିଳ୍ପ ଚାହିଦା ଆଧାରରେ ଲୋକଙ୍କୁ ପ୍ରଶିକ୍ଷିତ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିକଶିତ କରାଯାଇଛି। 10,000 କିମି ରାଜପଥ ନେଟୱର୍କ,
ପାରାଦ୍ୱୀପ, ଧାମରା ଓ ଗୋପାଳପୁର ବନ୍ଦର ଶିଳ୍ପକେନ୍ଦ୍ରର ନିକଟବର୍ତ୍ତୀ, ରାଜ୍ୟରେ ଅତିକ୍ରମ କରୁଥିବା ଜଗଦୀଶପୁର ହଳଦିଆ ଏବଂ ବୋକାରୋ ଧାମରା ଗ୍ୟାସ୍ ପାଇପ୍ଲାଇନ୍ ସହ ଲଜିଷ୍ଟିକ୍ ଏବଂ ଶିଳ୍ପାୟନ ସହ ଓଡ଼ିଶା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇ ରହିଅଛି। ଭଦ୍ରକ ଓ ଭୁବନେଶ୍ୱରରେ ଏହି ପାର୍କରୁ ବାର୍ଷିକ 300 କିଲୋଟନ୍ ବିଶିଷ୍ଟ ଆୟୋସିଲ୍ ପଲିଷ୍ଟର ଏବଂ ଫାଇବର ପ୍ଲାଣ୍ଟର ସାହାଯ୍ୟରେ ବାର୍ଷିକ 100 କିଲୋଟନ୍ ବିଶିଷ୍ଟ ପଲିଷ୍ଟର ଷ୍ଟାପଲ ଫାଇବର ଏବଂ ବାର୍ଷିକ 35 କିଲୋଟନ୍ ବିଶିଷ୍ଟ ଫୁଲି ଡ୍ରୋନ୍ ଏହି ପାର୍କ ପାଇଁ ଫିଡ୍ ଷ୍ଟକ୍ ରହିଛି। ତେଣୁ ଏହି ଅପାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏକ ଗ୍ରୀନ୍ଫିଲ୍ଡ ମିତ୍ର ପାର୍କ ପ୍ରତିଷ୍ଠା କରିବା ପାଇଁ ବିଚାର କରିବାକୁ ଧର୍ମେନ୍ଦ୍ର ପ୍ରଧାନ ପିୟୁଷ ଗୋଏଲଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ୟୁକେରେ ଦେଖାଯାଇଥିବା ନୂଆ କୋଭିଡ୍ ସବ୍ ଭାରିଆଣ୍ଟ AY.4.2 ବାବଦରେ ଗବେଷଣା ତଥା ଅନୁସନ୍ଧାନ କରୁଛି ICM ଏବଂ NCDC ଟିମ୍। ଏ ସମ୍ପର୍କରେ ସାମ୍ବାଦିକ ସେବାରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବିୟା। ଉପଯୁକ୍ତ ଅନୁସନ୍ଧାନ ଏବଂ ପରୀକ୍ଷା ନିରୀକ୍ଷା ପୂର୍ବରୁ କୌଣସି କୋଭିଡ୍ ଭାରିଆଣ୍ଟ କେତେ ବିପଦଜନକ ବା ସଂକ୍ରମଣଶୀଳ ତାହା ପୂର୍ବରୁ କହିବା ଠିକ୍ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। अभी जांच चल रही है, टीम उसको चेक कर रही है, उसमें उसके बिना सोचे समझे कुछ स्टेटमेंट दे देना कि इतना खतरनाक होगा, ऐसा मेरे लिए भी उचित नहीं है। और उसको एक बार, क्योंकि वेरिएंट बार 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 बदलता रहता है, कौन सा वेरिएंट, किस टाइप का वेरिएंट है, किसकी घातकता है, ये ICMR और NCDC के लोग साथ में मिलके उसकी डिटेल स्टडी करते हैं और उसके आधार पर वो लोग निर्णय करते हैं। जय जगन्नाथ। ରସଗୋଲା ଆମର ଏକ ଜାତୀୟ ଟିଭି ଚ୍ୟାନେଲର ଶୋରେ ଏହା କହି ଚର୍ଚ୍ଚାରେ ଓଡ଼ିଆ ଝିଅ ସ୍ଥିତି ପଦ୍ମା ଭାଇରାଲ ହେଉଛି। ସାରେଗାମା ପା ମଞ୍ଚରେ କଟକ ଝିଅ ସ୍ଥିତି ପଦ୍ମାଙ୍କ ଜବାବର ଭିଡ଼ିଓ। ଏହାପରେ ପ୍ରସିଦ୍ଧ ପାହାଳଠାରେ ସ୍ଥିତି ପଦ୍ମାଙ୍କୁ ମିଠା ଦୋକାନୀ ବ୍ୟବସାୟୀ ସଂଘ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହ ତାଙ୍କ ସୋସିଆଲ ମିଡ଼ିଆରେ ବି ମିଳୁଛି ସାବାସୀ। ଦର୍ଶନ ଦୂରେ ଥାଉ ଶ୍ରବଣ ମାତ୍ର ଦୁଃଖ କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ। ମୁଁ ଇନ୍ତଜାର ହି କର ରହା ଥା କି କୋଈ କଟକ ଓଡ଼ିଶା ସେ ଆ ଯାଏ ଔର ମୈଁ ଉନସେ ପୁଛୁ କି ରସଗୁଲ୍ଲା କହାଁ କା ହୈ, ବଙ୍ଗାଲ କା ୟା ଓଡ଼ିଶା କା। Sir, I wouldn't like to take the things further, but Joy Jagannath Rasagola Amaro. End of discussion. Joy Jagannath Rasagola Amaro. ଏହା କହି ଓଡ଼ିଆ ଜାତିକୁ ଗର୍ବିତ କରିଛନ୍ତି ସ୍ଥିତି ପଦ୍ମା। ପଦ୍ମାଳୟାଙ୍କ ପାଦ ପଦ୍ମରେ ସ୍ଥିତି ପଦ୍ମାଙ୍କ ଏହି ଶବ୍ଦ ଓଡ଼ିଆ ହେବାର ଗୌରବ ଦେଇଛି। ସାରେଗାମାପା ମଞ୍ଚରେ କଟକର ଝିଅ ସ୍ଥିତି ପଦ୍ମାଙ୍କ ଉତ୍ତରକୁ ନେଇ ଏବେ ଚର୍ଚ୍ଚା। ରସଗୁଲ୍ଲା କିସେ କାହେ, ଓଡ଼ିଶା କା ୟା କୋଲକାତା କା, ପ୍ରଶ୍ନ କରିଥିଲେ ଶୋ ଜଜ୍ ତଥା ବଲିଉଡ୍ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ। ଆଉ ଏହାର ଉତ୍ତରରେ ସ୍ଥିତି ପଦ୍ମା କହୁଛନ୍ତି, ଯୁକ୍ତି କରୁଥିବା ଲୋକଙ୍କୁ କୌଣସି ଉତ୍ତର ଦେବାର ନାହିଁ, ଜୟ ଜଗନ୍ନାଥ ରସଗୋଲା ଆମର। ସ୍ଥିତି ପଦ୍ମାଙ୍କ ଏହି କଥା ପଦିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାକି ଯୋ ବଙ୍ଗାଲ ୱାଲେ କହେଙ୍ଗେ କି ରସଗୁଲ୍ଲା ଉନକା ହୈ ଉନକା କ୍ୟା ଭାଇ, ୟେ ବାତ ତୋ ମୈଁ ଜାନନା ଚାହତା ହୁଁ। ସାର୍ ଆର୍ଗ୍ୟୁମେଣ୍ଟ କରେଙ୍ଗେ ତୋ କରନି ଦିଜିଏ, ହମ ଲୋଗ ୱହିଁ ପେ ଖତମ କର ଦେତେ ହୈଁ। ଜୟ ଜଗନ୍ନାଥ ଓଡ଼ିଶା କା ହୈ। ସାର୍ ରସଗୁଲ୍ଲା ଉନକା ହୋଗା, ରସଗୋଲା ଆମର। ରସଗୋଲା ପାଇଁ ପ୍ରସିଦ୍ଧ ପାହାଡ଼ରେ ହିଁ ସ୍ଥିତି ପଦ୍ମାଙ୍କୁ ସମ୍ମାନିତ କରିଥିଲେ ପାହାଡ଼ର ମିଠା ଦୋକାନୀ ବ୍ୟବସାୟ ସଂଘ ଓ ସ୍ଥାନୀୟ ଲୋକେ। ସେଠାରେ ହିଁ ଓଡ଼ିଆ ସ୍ୱାଭିମାନ ଓ ଆତ୍ମପରିଚୟର ପ୍ରତୀକ ରସଗୋଲାକୁ ନେଇ ପୁଣି ଦୋହରାଇଥିଲେ ସ୍ଥିତି ପଦ୍ମା। ଯେବେଠୁ ରଥଯାତ୍ରା ସେବେଠୁ ରସଗୋଲା, ଏତିକି ଗୋଟିଏ ଯୁକ୍ତିରେ ଆମେ ଯୁକ୍ତି ରଖୁଛୁ। ସେ ଯେଉଁ ତାଙ୍କ ପକ୍ଷ ରଖିଲେ ଆପଣଙ୍କର ସାରେଗାମା ପ୍ରୋଗ୍ରାମରେ, ସେଥିପାଇଁ ଆମେ ସଂଘ ତରଫରୁ ଝିଅଟିକୁ ସମ୍ବର୍ଦ୍ଧିତ କଲୁ। ସ୍ଥିତି ପଦ୍ମା ଯେଉଁଟା ଜିନିଷଟା କହିଲେ ବହୁତ, ମାନେ ଆମେ ତାଙ୍କୁ ସେଇଟା ସମର୍ଥନ କରୁଛୁ। ଯେଉଁଟା ସେ ବେଙ୍ଗଲୀ ମାନଙ୍କୁ ଯେଉଁ ଯୁକ୍ତି ବାଢ଼ିଥିଲେ ସେଇଟା ହିଁ ଠିକ୍ ଥିଲା। ରସଗୋଲା ଓଡ଼ିଶାର, ରସଗୋଲା ସହ ଓଡ଼ିଶାର ଭାଗବତ ସମ୍ପର୍କ, ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ହୁଏ ରସଗୋଲାରେ।
ରଥଯାତ୍ରାରୁ ଫେରି ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରନ୍ତି ମହାପ୍ରଭୁ। ଶ୍ରୀଜଗନ୍ନାଥ ସଂସ୍କୃତି ସହ ରସଗୋଲାର ଅଭେଦ୍ୟ ସମ୍ପର୍କ। ମହାପ୍ରଭୁଙ୍କ ମହାପ୍ରସାଦରେ ପରିଣତ ହୁଏ ରସଗୋଲା। ମହାପ୍ରଭୁ ମାନବ ଜାତିର, ମହାପ୍ରଭୁଙ୍କ ପୀଠରୁ ହିଁ ରସଗୋଲାର ଉତ୍ପତ୍ତି। ସମଗ୍ର ମାନବ ଜାତିର ସ୍ୱାଦ ପାଇଁ ସମର୍ପିତ ରସଗୋଲା। ରସୈ ବୈଷାହ ବେଦ ବେଦାନ୍ତ ଉପନିଷଦରୁ ବ୍ରହ୍ମଦର୍ଶନ ହେଉଛି ରସରୁ ହିଁ ସବୁ। ରସଗୋଲା ଓଡ଼ିଶାର ଏବଂ ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥ ନଥିଲେ ଓଡ଼ିଶାର ଶବ୍ଦର ମଧ୍ୟ କୌଣସି ଯଥାର୍ଥ ରହିବନି। କେଉଁ ଭୋଗ କେଉଁ ରସଗୋଲା କିଛି ନାହିଁ। ଏମିତି ଜଗନ୍ନାଥ ମଧ୍ୟ ବଙ୍ଗାଳରେ ମଧ୍ୟ ଲୋକ ମଧ୍ୟ ଲୋକ ଆଜି ବନ୍ଦ ମଧ୍ୟ କହନ୍ତି। ମହାପ୍ରଭୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର। ମହାପ୍ରଭୁଙ୍କ ପ୍ରସାଦ ରସଗୋଲାର ସ୍ୱାଦ ମାନବ ଜାତି ପାଇଁ। ମାତ୍ର ରସଗୋଲାର ଉତ୍ପତ୍ତି ଜଗନ୍ନାଥ ଦେଶରୁ। ମହାପ୍ରଭୁଙ୍କ ସହ ରସଗୋଲା ବି ଓଡ଼ିଶାର ପରିଚୟ। ଜୟ ଜଗନ୍ନାଥ, ରସଗୋଲା ଆମର। ଜୟ ଜଗନ୍ନାଥ, ରସଗୋଲା ଆମର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ, ରସଗୋଲା ଉନକା ହୋଗା, ରସଗୋଲା ଆମର।